ନିତ୍ୟାନନ୍ଦମ। ମୋ ନାଁ ହେଉଛି ଶ୍ରୀ ନିତ୍ୟ ଶାଶ୍ୱତାନନ୍ଦ। ମୁଁ ଏଠି ନିତ୍ୟାନନ୍ଦ ଧ୍ୟାନ ପୀଠମରେ ଆଦିନବାସୀ ହିସାବରେ ରହୁଛି, ସ୍ୱାମୀଜୀ ଶ୍ରୀ ପରମହଂସ ନିତ୍ୟାନନ୍ଦଙ୍କ ସାଙ୍ଗରେ। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି କିଛି ଦିନ ତଳେ ସ୍ୱାମୀଜୀ ଗୋଟେ ସତ୍ସଙ୍ଗରେ ଏକ୍ସପ୍ଲେନ୍ କରିଥିଲେ ଯେ ଗୋଟେ ସ୍ତ୍ରୀର ସତୀତ୍ୱର, ଗୋଟେ ଚେଷ୍ଟିଟି ଯେଉଁଟା କୁହାଯାଏ, ତାର ପାୱାର, ତାର ଶକ୍ତି କେତିକି and କେତେ ଦୂର ପର୍ଯ୍ୟନ୍ତ ସେ ଶକ୍ତି କାମ କରିପାରିବ। ସ୍ୱାମୀଜୀ କହିଲେ ଯେ ମାନେ ଏଇଟା ବହୁତ ଆଗରୁ ଏ ରେଫରେନ୍ସେସ୍ ଅଛି, ଏକ୍ଜାମ୍ପଲ୍ସ ଅଛି, ଇଭେଣ୍ଟସ୍ ହେଇଛି, ଯେଉଁଥିରେ କି ଏ ସତୀତ୍ୱର ପାୱାର ମ୍ୟାନିଫେଷ୍ଟ ହେଇଛି। ଗୋଟେ ଏକ୍ଜାମ୍ପଲ୍ ହେଉଛି ଗାନ୍ଧାରୀ। ମହାଭାରତରେ ଯେତେବେଳେ ତାର ସବୁଯାକ ବଂଶ ନିପାତ ହେଇଯାଇଛି, ସେ କୃଷ୍ଣଙ୍କୁ ସେ ଅଭିଶାପ ଦେଇଛନ୍ତି ଯେ ତମର କ'ଣ, ତମର ଯଦୁବଂଶ ଆଗକୁ ବଢ଼ିବନି। ତାଙ୍କର ସତୀତ୍ୱକୁ ଆଗରେ ରଖିକି ସଂକଳ୍ପ ନେଇଛନ୍ତି ଯେ ଯଦୁବଂଶ ଆଗକୁ ବଢ଼ିବନି। ସେଇଠି କୃଷ୍ଣ ଗୋଟେ ପଦ ବି ଇଭେନ୍ ଯଦିଓ ସେଇଟା ଜଷ୍ଟିଫାଏଡ୍ ନୁହେଁ, କାହିଁକି ମାନେ କୃଷ୍ଣ ତାଙ୍କର ଯଦୁବଂଶ ନ ବଢ଼ିବା ପଛରେ ୟାଙ୍କର ବଂଶ ନିପାତ ହେବାର କୌଣସି କନେକ୍ସନ୍ ନାହିଁ। ଆକ୍ଚୁଆଲି ନ୍ୟାୟ ହିସାବରେ ଯେଉଁଟା ଚାଲିଥିଲା, ସେଇଟା ଗାନ୍ଧାରୀ ବି ଠିକ୍ ବୁଝିଛନ୍ତି, କୃଷ୍ଣ ବି ବୁଝିଛନ୍ତି। କିନ୍ତୁ କୃଷ୍ଣ ଗୋଟେ ପଦ ବି କହିନାହାନ୍ତି, କାହିଁ ମାନେ ଆଗରେ ସତୀତ୍ୱ ଅଛି। ସେଇଠି ଇଭେନ୍ ଗୋଟେ ଇନକାର୍ନେସନ୍, ଗୋଟେ ଅବତାର ବି ତା ଏଗେନଷ୍ଟରେ ଯାଇପାରିବନି। ସେଇଟା ହିଁ ଦର୍ଶା ହେଇଛି, ସେଇଟା ଜଷ୍ଟିଫାଏଡ୍ ହଉ କି ନ ହଉ। ସେମ୍ we ଆଉ ଗୋଟେ ଷ୍ଟୋରି ଅଛି ଆମର ଓଡ଼ିଶାରେ ବହୁତ। ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରୁ, ଯେଉଁଥିରେ କି ସତ୍ୟବାନ ସାବିତ୍ରୀଙ୍କ ଷ୍ଟୋରି, ଯେଉଁଥିରେ କି ସତ୍ୟବାନଙ୍କର ଜୀବନ ପଳେଇଛି, ଯମ ତାଙ୍କର ପ୍ରାଣ ନେଇକି ଯାଉଛନ୍ତି। ସେଠି ସାବିତ୍ରୀ ତାଙ୍କ ପଛରେ ଗୋଡ଼େଇକି ତାଙ୍କୁ କହିଛନ୍ତି, ତାଙ୍କ ପ୍ରାଣ ବାପସ ଆଣି ଦେଇଛନ୍ତି। ସେ କାହାକୁ ଡାକି ନାହାନ୍ତି, ନିଜେ ତାଙ୍କର ସତୀତ୍ୱର ବଳରେ ସେ ପ୍ରାଣ, ତାଙ୍କର ସ୍ୱାମୀଙ୍କର ପ୍ରାଣ ବାପସ ନେଇ ଆସିଛନ୍ତି। ସୋ ଆହୁରି ବହୁତ ଅଛି ଏକ୍ଜାମ୍ପଲ୍, ବହୁତ ଇଭେଣ୍ଟସ୍ ହେଇଛି, ଯେଉଁଥିରେ କି ଏଇଟା ଦର୍ଶା ହେଇଛି ଯେ ସତୀତ୍ୱର ଶକ୍ତିଟା କେତେ ଆଣ୍ଡ କେହି ବି ୟା ଆଗରେ ଆସିପାରନ୍ତିନି, ୟାର ଏଗେନଷ୍ଟ ଛିଡ଼ା ହେଇପାରନ୍ତିନି। ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ପରେ ଏଇ ଜିନିଷଟାକୁ ବହୁତ ନେଗେଟିଭଲି ପୋର୍ଟ୍ରେ କରାହେଲା ଯେ ଏଇଟା ଗୋଟେ ନାରୀ ନିର୍ଯାତନା ଆଣ୍ଡ ତୁମ ନାରୀ ଏଗେନଷ୍ଟରେ, ନାରୀକୁ ସପ୍ରେସନ୍, ନାରୀକୁ ସପ୍ରେସ୍ କରାହେଉଛି। ସେଇଟା ନୁହେଁ। ଏଇଟା ନାରୀକୁ ଏମ୍ପାୱାର କରାହେଉଛି, ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର କ୍ୟାରେକ୍ଟରର ଯେଉଁ ଗୋଟେ ଆସ୍ପେକ୍ଟର ପାୱାରଟାକୁ ଦର୍ଶାଉଛି। ଆଣ୍ଡ ସ୍ୱାମୀଜୀ ଇଭେନ୍ ଏଇଟା ବି କହିଲେ ଯେ ଯଦି କାହା ରିଲେସନସିପ୍ରେ, ସେ ଭଉଣୀ ହଉ କିମ୍ବା ମା ହଉ, କେହି ବି କିମ୍ବା ସ୍ତ୍ରୀ ହଉ, ଯଦି ଗୋଟେ ସତୀ, ଗୋଟେ ସ୍ତ୍ରୀ ଅଛି ତା ଲାଇଫରେ, ତାହେଲେ ତାହାର କେବେ ହେଲେ ଗୋଟେ ଅଘଟଣରୁ ମୃତ୍ୟୁ ହେବନି। ସେ ସେତିକି ପ୍ରୋଟେକ୍ଟ କରିବ, ତାର ପାୱାର ସେତିକି, କାହିଁକି ମାନେ ଗୋଟେ ସତୀ ସ୍ତ୍ରୀ କନେକ୍ଟେଡ଼ ଅଛି ତା ସାଙ୍ଗରେ। ସୋ ବହୁତ ସୁନ୍ଦର ଏ ଜିନିଷଟା। ଆପଣ ଭାବନ୍ତୁ ଏ ବିଷୟରେ and ଅନ୍ୟ ରେଫରେନ୍ସ ବି ନେଇପାରିବେ, ମୋତେ କମେଣ୍ଟ କରିବେ। ଦେଖିବା ପାଇଁ ଧନ୍ୟବାଦ। ନିତ୍ୟାନନ୍ଦମ।